ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବାସ୍ତବ, ବାଇକ୍ରେ ଲୁଚି ରହିଥିଲା ନାଗସାପ। ହେଡ୍ଲାଇଟ୍ ପଛରେ ଥିବା ନାଗସାପକୁ ଦେଖି ବାଇକ୍ ଚାଳକ ଭୟଭୀତ ହୋଇପଡ଼ିଥିଲେ। ସାପର ଚଟରୁ ଅଳ୍ପକେ ବର୍ତ୍ତିଥିଲେ ବାଇକ୍ ଆରୋହୀ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଅନ୍ତର୍ଗତ ପାଲବଣୀ ନିକଟରେ ଦେଖିବାକୁ ମିଳିଛି। ବାଇକ୍ ଚାଳକ ଜଣକ ନିଜ ବାଇକ୍ ସାହାଯ୍ୟରେ କୌଣସି ସ୍ଥାନକୁ ଯାଉଥିବା ବେଳେ ହଠାତ୍ ସାପଟିକୁ ଦେଖିଥିଲେ। ପ୍ରଥମେ ଡରି ଯାଇଥିବା ବାଇକ୍ ଆରୋହୀ ଜିଲ୍ଲାର ଅଭିଜ୍ଞ ସାପଧରାଳୀ କୃଷ୍ଣଚନ୍ଦ୍ର ଗଚ୍ଛାୟତକୁ ଖବର ଦେଇଥିଲେ। କୃଷ୍ଣଚନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି କୌଶଳକ୍ରମେ ନାଗସାପଟିକୁ ଅତି ସତର୍କତାର ସହିତ ଗାଡ଼ି ଭିତରୁ ବାହାର କରିଥିଲେ। ପରେ ସେ ସାପଟିକୁ ପାଖ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। ତେବେ ଏହା ଦେଖିବା ପାଇଁ ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମା ହୋଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।